ଯାଜପୁର ଜିଲ୍ଲାର ପ୍ରଥମ ମହିଳା ରାଜ୍ୟସଭା ସାଂସଦ ଭାବେ ଯାଜପୁର ତଥା ବ୍ରହ୍ମବରଦା ପାଇଁ ଗର୍ବ ଆଣିଦେଇଥିବା ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କୁ ଆଜି ନିଜ ଗାଁରେ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ବ୍ରହ୍ମବରଦା ଅଞ୍ଚଳରେ ଉତ୍ସବର ପରିବେଶ ସୃଷ୍ଟି ହୋଇଛି। ବାଜା ବାଣ ରୋଷଣୀ କରି ସାଂସଦକୁ ବ୍ରହ୍ମବରଦା ପୋଲ ନିକଟରୁ ପାଛୋଟି ନିଆଯାଇଛି। ପ୍ରାରମ୍ଭିକ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ସ୍ୱାଗତ କରାଯାଇଥିବା ବେଳେ ଅବିଭକ୍ତ ବ୍ରହ୍ମବରଦା ନାଗରିକ ମଞ୍ଚ ତରଫରୁ ଶ୍ରୀମତୀ ଦେଓଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦା ପଞ୍ଚାୟତ ହାଟ ନିକଟସ୍ଥ ଦୁର୍ଗା ମଣ୍ଡପ ପରିସରରେ ଆଜି ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଉତ୍ସବରେ ଶ୍ରୀମତୀ ଦେଓ ଗାଁ ମାଟିରେ ସମ୍ବର୍ଦ୍ଧିତ ହୋଇ ଭାବବିହ୍ୱଳ ହୋଇଯାଇଥିଲେ। ଯେଉଁଠି ରହିଲେ ବି ଗାଁ ମାଟିର ଆନନ୍ଦ କେଉଁଠାରେ ନଥାଏ। ଆଜି ସରପଞ୍ଚରୁ ରାଜ୍ୟସଭା ସାଂସଦ, ଏହା କେବଳ ବ୍ରହ୍ମବରଦାର ଲୋକଙ୍କ ପାଇଁ, ଲୋକଙ୍କ ଭଲ ପାଇବା, ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଥିବା କହିଥିବା ବେଳେ ମୃତ୍ୟୁ ପର୍ଯ୍ୟନ୍ତ ବ୍ରହ୍ମବରଦା ପାଇଁ କାର୍ଯ୍ୟ କରିବାକୁ କହିଛନ୍ତି। ପରେ ପରେ ବ୍ରହ୍ମବରଦା ଫାଣ୍ଡିକୁ ଥାନାର ମାନ୍ୟତା ମିଳିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ବ୍ରହ୍ମବରଦାର ହିନ୍ଦୁ ମୁସଲିମ ଭାଇଚାରାକୁ ଉଚ୍ଚ ପ୍ରଶଂସା କରିଥିଲେ। ସଭାରେ ଜିଲ୍ଲା ପରିଷଦ ସଭ୍ୟା ଭାରତୀ ବିଶ୍ୱାଳ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ସମିତି ସଭ୍ୟା ରୁକ୍ସାନା ପରବୀନ, ଗୋକର୍ଣ୍ଣିକା ସାହିତ୍ୟ ପତ୍ରିକାର ସମ୍ପାଦକ ରମାକାନ୍ତ ଜେନା, ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ, ପଞ୍ଚାନନ ରାଉତ, ଆଲାଉଦ୍ଦିନ ଖାନ, ଅବଦୁଲ ଦୟାନ ଖାନ, କାଶୀନାଥ ବେହେରା, ବେଣୁଧର ସାମଲ, ନିମାଇ ଚରଣ ଦାସ, ପରମାନନ୍ଦ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ନିଜ ନିଜର ମନ୍ତବ୍ୟ ରଖିଥିଲେ। ଶେଷରେ ରାକେଶ ଦେଓ, ଉଦୟଭାନୁ ଦେଓ, ସଂଗ୍ରାମ ମହାନ୍ତି, ଦୀପ୍ତିରଞ୍ଜନ ରାଉତ, ପ୍ରଶାନ୍ତ ରାଉତ, ଅମୂଲ୍ୟ ରାଉତ, ଚିତ୍ତରଞ୍ଜନ ଦାସ, ଶରତ ପାଣ୍ଡେ, ସ୍ମୃତିରଞ୍ଜନ ରାଉତ, ବିନୟ ରାଉତ, ଉମେଶ ଭଟ୍ଟ, ଅତୁଲ୍ୟ ରାଉତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।